स्विच ऑफ ହେଇଗଲା फोन दे फोन ये 1 2 3 4 ହେଇଗଲା बाबा स्टार्ट ଲୋକନୃତ୍ୟ ହେଇଥିବାରୁ ମନୋରଞ୍ଜନର ଏହା ଏକ ପ୍ରଧାନ ଗୁଣ କିନ୍ତୁ ଏଥିରେ ସମାଜ ପାଇଁ ବାର୍ତ୍ତା ବି ରହିଛି ସ୍ୱୟଂରେ ପାତ୍ର ପାତ୍ରୀମାନେ ପ୍ରଥମେ ଆସି ନିଜର ରୂପୋର୍ଚ୍ଚନା କରିବା ସହିତ ନିଜ ଭିତରେ ଝଗଡ଼ା ବି କରନ୍ତି ମଣିଷ ଭିତରେ ଆଧ୍ୟାତ୍ମିକ ଚେତନା ପାଇଁ ବିନାକାର ଓ ପାଇଥନ ମାନଙ୍କ ସ୍ୱାଙ୍ଗ ବେଶ ପ୍ରଣିଧାନ ସାଙ୍ଗ ମୁଁ ପୁଣ୍ୟ ଭଲ ପାଉଛି ଶୁଣ ସେ ଯଦି ଥରେ ରାଜି ହୁଅନ୍ତା ନା ମୁଁ ପୁରା ବଦଳି ଯାଏ ତୁ ବଦଳିବୁ ରାଣା କହୁଛୁ ସାଙ୍ଗ ପୁରା ବଦଳି ଯିବି ହେଲେ କେମିତି ପଟିଆ କହିଲି ତାକୁ ଆରେ ସେ ତ ପ୍ରଥମରୁ ତ ପଛରେ ପଡ଼ିଥିଲା ତୁ ତ କେବେ ଭଲରେ ପଦେ କଥା ବି ହେଲୁ ସେ ବାହାରକୁ ଯିବା ଯାଏଁ ବି ତତେ ହିଁ ଭଲ ପାଉଥିଲା ହେଲେ ତୁ ପୁଡ଼ିଆ ଖାଇକି ଦାନ୍ତ ନାଲ କରି ଛାତର ଭାତରା ଭଳିଆ ବୁଲିବୁ ଏବେ ତ ସେ ଖଣ୍ଡମଣ୍ଡଳରେ ପାଖୁଆ ପିଲାଙ୍କ ଭିତରେ ଜଣେ ତା ଛଡ଼ା ସେ ତ ବାହାରେ ରହୁଥିଲା ଆଉ କାହାକୁ ଯଦି ଭଲ ପାଉଥିବ ତୁ ତାକୁ ଭୁଲିଯା କାହିଁ ଗୋଟେ ନେଗେଟିଭ କଥା କହୁଛୁ କହିଲୁ ଏମିତି ଆଉ ପଟେ ଆସ କଥା କହୁନୁ ଦେଖ ପ୍ରେମ ପ୍ରେମ ବିଷୟରେ ମୁଁ ତ ଜାଣିନି ତୁ ଗୋଟେ କାମ କର ତାର କିଛି ଗୋଟେ ମନ ପସନ୍ଦର ଜିନିଷ ନେଇଯା ଆଉ ତୋ ମନ କଥା କହିଦେ ମନ ପସନ୍ଦର ଜିନିଷ କ'ଣ ଦେବ ଆରେ ଭାବେ ତୁ ଭଲ ପାଉଛୁ ମୁଁ ନୁହଁ ଭାବିବି ମନ ପସନ୍ଦର ଜିନିଷ ସେ ଯେତେବେଳେ ଛୋଟବେଳେ ମୋତେ ପ୍ରପୋଜ କରିଥିଲା ନା ଗୋଟେ ସୁନ୍ଦରିଆ ଶାଢ଼ୀଟେ ପିନ୍ଧିକି ଆସିଥିଲା ଓହୋ କ'ଣ ଦେଖାଯାଉଥିଲା ସେ ଗୋଟେ ଶାଢ଼ୀଟେ ଦେଇଦେଲା ହବନି ଏଇଟା ବଢ଼ିଆ ତୁ ଆଜି ବଜାର ଯାଉଛୁ ନା ମୋ ପାଇଁ ଗୋଟେ ଶାଢ଼ୀଟେ ନେଇ ଆସିଥିବୁ ତୁ ଆସିଲେ ମୋତେ ପଇସା ମୋ ସାଙ୍ଗ ବସ୍ ଷ୍ଟପ୍ରୁ ମୋତେ ନେଇ ସାଙ୍ଗ ଲଭ୍ ୟୁ ଓହୋ ପୂର୍ଣ୍ଣିମା ଆହା ପୂର୍ଣ୍ଣିମା ଲଭ୍ ୟୁ ପୂର୍ଣ୍ଣିମା ଆହା ନିଅନ୍ତୁ ବାଛନ୍ତୁ ଏଇଟା କେତେ 2000 ଟଙ୍କା ନିଅ ଥ୍ୟାଙ୍କ ୟୁ ପଟିଆ ଗାଡ଼ି ତାକୁ କଲ୍ କରୁଛି ଫୋନ୍ଟା ଉଠଉନି ଆରେ ଫୋନ୍ଟା ଉଠେଇବା କଥା ସିନା ଶାଢ଼ୀଟା ଆସିଲେ ସିନା କ'ଣ ହବ ଭାଇ ବସା ଥିଲା ଆରେ ହେ ଶାଢ଼ୀ ଆସିଗଲ ଓଲା ଓଲା ଚଲ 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 ଏଇଟା ମୋ ଗାଁର ଲାଷ୍ଟ ବସ୍ଟି ହଁ ବସ୍ରେ ନଥିଲା କେ ଜାଣି କୁଆଡ଼େ ଯାଇଥିବ ସୁହାଗ ପାଇଁ ମାନି ବଂଶ କରି